ଲୋହିସିଂହା ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ବୈଠକ ବଲାଙ୍ଗୀର ଡିଆର୍ଡିଏ ସମ୍ମିଳନୀ କକ୍ଷଠାରେ ଲୋହିସିଂହା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁଶାନ୍ତ ସିଂହଙ୍କ ସମେତ ପୁଇନ୍ତଳ, ଆଗଲପୁର ଓ ଲୋହିସିଂହା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାରୀ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ସହ ଜନସାଧାରଣଙ୍କ ସମସ୍ୟା ଯେପରି ଭାବରେ ଦୂର ହୋଇପାରିବ ସେହି ଉପରେ ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ବିଧାୟକ ଡକ୍ଟର ମହାଲିଙ୍ଗ। ବଲାଙ୍ଗୀରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।